ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମୁନିଗୁଡ଼ାଠାରେ ଜବାବ ମାଗୁଛି ଓଡ଼ିଶା ବିଶାଳ ଜନସମାବେଶରେ ଯୋଗଦେଇ ଜୟମା ମାଝି ଗୁରିଆଣୀ କହି ସଭା କାର୍ଯ୍ୟ ଆରମ୍ଭ କରିଥିଲେ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଋଣ ଭାର ବଢ଼ୁଥିବା ବେଳେ ଏହାର ପ୍ରଭାବ ରାଜ୍ୟର ମୁଣ୍ଡ ପିଛା କେତେ ହଜାର ଲେଖାଏଁ ପଡ଼ୁଛି ବୋଲି ପ୍ରଶ୍ନ କରି ସଭା ମଞ୍ଚରେ କହୁଥିବା ବେଳେ ରାଜ୍ୟ ସରକାରଙ୍କୁ ଅପାରଗତା, ଦୁର୍ନୀତିଗ୍ରସ୍ତ, ମିଛୁଆ ସରକାର ଆକ୍ଷେପ କଲେ ଶ୍ରୀ ପ୍ରଧାନ। ଏ ସରକାରର 18 ବର୍ଷ ଶାସନ କାଳରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ଶିକ୍ଷକ, ଡାକ୍ତର ମୌଳିକ ଅସୁବିଧାରୁ ଅଭାବ ଦେଖିବାକୁ ମିଳୁଛି। ହକି ଖେଳରେ ଅଭିନେତାମାନଙ୍କୁ କୋଟି କୋଟି ଟଙ୍କା ଦେବା ପାଇଁ ଟଙ୍କା ଅଛି, କିନ୍ତୁ ରାଜ୍ୟର ଶିକ୍ଷକମାନଙ୍କୁ ଦରମା ଦେବାରେ ଟଙ୍କା ନାହିଁ। ଚାଷୀଙ୍କୁ ଧାନର ଉଚିତ ପରିମାଣର ମୂଲ୍ୟ ଦେବାରେ ଅକ୍ଷମ ସାଜିଛନ୍ତି। କାଳିଆ ଯୋଜନାକୁ ରାଜ୍ୟ ସରକାରଙ୍କ 18 ବର୍ଷ ଶାସନ କାଳରେ ବାହାଘର ବେଳେ ବାଇଗଣ ରୁଆ ଏହି ଯୋଜନା ବୋଲି କଟାକ୍ଷ କରିଥିଲେ ଶ୍ରୀ ପ୍ରଧାନ। ଏଠାକାର ଯୁବକମାନଙ୍କୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ କରୁଛନ୍ତି ଏହି ସରକାର। ରାୟଗଡ଼ା ଜିଲ୍ଲାର ନିୟମଗିରି ଖଣିକୁ ବେଦାନ୍ତ, ଆଦିତ୍ୟ ବିର୍ଲାଙ୍କର ନା ନିୟମଗିରିରେ ବସବାସ କରୁଥିବା ଆଦିବାସୀଙ୍କର ବୋଲି ପ୍ରଶ୍ନ କରିଥିଲେ। ସ୍ୱଚ୍ଛ ପାଣି ଲୋକଙ୍କୁ ଯୋଗାଇ ଦେବାରେ 3000 କୋଟି ଖର୍ଚ୍ଚ କରିଥିବା ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠାକାର ଲୋକେ ପାଣି ବୁଦାଏ ମଧ୍ୟ ପାଉନାହାନ୍ତି ବୋଲି ଶ୍ରୀ ପ୍ରଧାନ କହିଥିଲେ। ଏଠାକାର ପାଗ ଖରାପ ସତ୍ତ୍ୱେ ଜବାବ ମାଗୁଛି ଓଡ଼ିଶା ବିଶାଳ ସମାବେଶରେ ଶ୍ରୀ ପ୍ରଧାନଙ୍କ ଯୋଗଦାନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଭୁଗୁ ବକ୍ସିପାତ୍ର, ଶିବଶଙ୍କର ଉଲ୍ଲାକା, ରାମ ବେହେରା, ଜୟରାମ ପାଙ୍ଗି, ସାରଙ୍ଗଧର କାଡ୍ରାକା, ବସନ୍ତ ଉଲ୍ଲାକା ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ବିଶ୍ୱମଗଡ଼ରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।